ବଲାଙ୍ଗୀରରେ ତାତି ବଢ଼ୁଛେ, ତାର ସାଙ୍ଗେ ସାଙ୍ଗେ ରାଜନୀତିର ତାତି ବି ବଢ଼ୁଛେ। ତ ପ୍ରାର୍ଥୀ ଘୋଷଣାରେ ଇହାଦେ ଆଗେ ରହିଛେ ବିଜେପି। ବଲାଙ୍ଗୀର ଜିଲ୍ଲାରେ ସବୁ ବିଧାନସଭା ସାଂସଦ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇ ସରିଯାଇଛେ। ଆର୍ ବଲାଙ୍ଗୀର ଯିଏ ସାଂସଦ ଅଛନ୍ ଇହାଦେ ଇଥର ବି ପ୍ରାର୍ଥୀ ହେଇଛନ୍। ସେ ଯେନ୍ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କର ସାଙ୍ଗେ ସଙ୍ଗୀତା କୁମାରୀ ସିଂହଦେଓ ଇହାଦେ ଆସିଛନ୍, ନାଗରିକ କମିଟି ସାଙ୍ଗେ ଆଲୋଚନା କରିଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଯେହେତୁ ବିଜେପି ଆଗେ ରହିଛେ ପ୍ରାର୍ଥୀ ଘୋଷଣାରେ, ସବୁ ପ୍ରାର୍ଥୀ ଘୋଷଣା ହେଇଯାଇଛେ, ଇଟାକେ ନେଇକିରି କାଣା କହିବେ? କେଁଥିର୍ ଲାଗି ବିଜେପି ଆଗେ ରହିଲା ଆଉ ଇ ଯେନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇକିରି କେତେ ସାଟିସ୍ଫାଏ? ଆକ୍ଚୁଆଲି ଆମର କେନ୍ଦ୍ର ନେତୃତ୍ୱ ଗୋଟେ ସିଷ୍ଟମ ଡିଭାଇସ୍ କରିଛି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଁ। ଆଉ ପରଦିନେ 2 days ଆଗୋ ଆମର ବିଧାନସଭାର ପ୍ରାର୍ଥୀମାନଙ୍କର ଲିଷ୍ଟ ବାହାରିଲା। ଆଉ ଏବେ ଆମେ ସମସ୍ତେ ଗୋଟେ ଟିମ୍ କରି କରି ଆମର କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଏବେ ତ କ୍ୟାମ୍ପେନ୍ ଆରମ୍ଭ ନେଇ ହେଲା, ସେଟା ନମିନେସନ୍ ପରେ ହେବା। ପରନ୍ତୁ ଗୋଟେ ଇନଫର୍ମାଲ ସିଟିଂ ଟାଉନ୍ର ସିଟିଜେନ୍ସ କମିଟି ସାଙ୍ଗେ, ବରିଷ୍ଠ ନାଗରିକମାନଙ୍କର ସାଙ୍ଗେ ଆମେ କରୁଛୁ। ଆମର ପାର୍ଟିର ଉପଲବ୍ଧି ଏମ୍ପି ହିସାବରେ ମୋର ଦ୍ୱାରା ଯେନ୍ଟା ମୁଇଁ କାମ କରାଇ ପାରିଛି ଏ ଲାଷ୍ଟ 5 years, ତାରପରେ ଆଗାମୀ ଦିନରେ ଆମର କେନ୍ ଏଜେଣ୍ଡା ରହିବା ସେଟା ବି ଆମେ ତାଙ୍କର ସାଙ୍ଗେ ଡିସ୍କସ୍ କରୁଛୁ। ତାଙ୍କର ଇନଭାଲ୍ୟୁବଲ ଇମ୍ପୋର୍ଟାଣ୍ଟ ସଜେସନ୍ସ ଆମେ ନେଉଛୁ। ଆଉ ଯେନ୍ଟା ମୁଇଁ କହିଛି, ଶ୍ରୀକର ବାବୁ ଇଜ୍ ଅ ଜାଏଣ୍ଟ ଇନ୍ ଦ ଫିଲ୍ଡ ଅଫ୍ ଏଜୁକେସନ୍, ଷ୍ଟଲୱର୍ଟ ଅଛନ୍, ଏଜୁକେସନ୍କୁ ନୂଆ ମିନିଂ ଦେଇଛନ୍ ସେ ବଲାଙ୍ଗୀର ଜିଲ୍ଲାରେ। ତାଙ୍କର ସାଙ୍ଗେ ଆମେ ବସିକରି ଯେହେତୁ ଡିସ୍କସ୍ କରୁଛୁ, ତାଙ୍କର ଆଡ଼ଭାଇସ୍ ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟ ସିଟିଜେନ୍ସ କମିଟି ମେମ୍ବର୍ସ ମାନଙ୍କର ବି ଫିଡ଼ବ୍ୟାକ୍ ଇନପୁଟ୍ସ ବହୁତ ଇମ୍ପୋର୍ଟାଣ୍ଟ ଆମର ପାଇଁ। ତ ବହୁତ ଏନ୍ଜୟେବଲ୍ ଇଣ୍ଟରାକ୍ସନ୍ ଆମେ କରିଛୁ ଆଜି। କିନ୍ତୁ ଯଦି କହମା ଲୋକସଭା ଲାଗି କଂଗ୍ରେସ କହୁନ୍ କି ବିଜେଡ଼ି କହୁନ୍, ସବୁ ନୂଆ ନୂଆ ପ୍ରାର୍ଥୀକେ ଏଥର ଆଣିଛନ୍। ଆଗରୁ ଯେନ୍ମାନଙ୍କର ସାଙ୍ଗେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେନ୍ମାନେ ଥିଲେ ସେମାନେ ବିଧାନସଭାକେ ବି ପଲେଇଛନ୍। ତ ଏଇ ନୂଆ କ୍ୟାଣ୍ଡିଡେଟ୍କେ ନେଇକିରି କାଣା କହିବେ? କେନ୍ତା ଟକ୍କର ହେବା ବୋଲି ଭାବୁଛନ୍ ନା ଏକତରଫା ହେବା ବୋଲି ଭାବୁଛନ୍? ଆକ୍ଚୁଆଲି କଂଗ୍ରେସର କ୍ୟାଣ୍ଡିଡେଟ୍କୁ ତ ମୁଁ ଆବସଲ୍ୟୁଟଲି ହି ଇଜ୍ ଅ ନ୍ୟୁ ଫିଗର୍ ଫର୍ ମି। ଶୁଣିଛି ସେ ଗୋଟେ ଫିଲ୍ମ ପର୍ସନାଲିଟି ଅଛନ୍। ପରନ୍ତୁ ବିଜେଡ଼ିର କ୍ୟାଣ୍ଡିଡେଟ୍ କଂଗ୍ରେସରେ ଥିଲେ ଭୋଇ ବାବୁ, ତାଙ୍କୁ ତ ମୁଇଁ ଚିହ୍ନିଛି, ବହୁତ ବରଷରୁ ସେ ବି ରାଜନୀତିରେ ଅଛନ୍। ଆଉ ଆଇ ଲୁକ୍ ଫର୍ୱାର୍ଡ଼ ଟୁ ଦ କଣ୍ଟେଷ୍ଟ, ଆଉ ମେ ଦ ବେଷ୍ଟ ମ୍ୟାନ୍ ଅର୍ ୱୁମେନ୍ ୱିନ୍। ଆଉ ମୁଇଁ ଭାବୁଛି ନିଜର ଆଡଭର୍ସରୀମାନଙ୍କୁ କେବେ ଲାଇଟଲି ନେଇ ନେବାର କଥା, କେବେ ଓଭର କନ୍ଫିଡେଣ୍ଟ ନେଇ ହେବାର କଥା। ଆମର ସବୁଠାରୁ ବଡ଼ ଷ୍ଟ୍ରେଙ୍ଥ ଅଛି ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ, ତାଙ୍କର ମାର୍ଗଦର୍ଶନ ଅନୁସାର ଆମେ କାମ କରି ଆସିଛୁ। ଆଉ କ୍ୟାମ୍ପେନ୍ ବି ଆମର ପାର୍ଟିର ଆଦେଶ ଅନୁସାର ହେବା। ଆମର କାର୍ଯ୍ୟକର୍ତ୍ତା ନେତା ସମସ୍ତେ ଚାର୍ଜଡ୍ ଅଛନ୍, ଆଣ୍ଡ ୱି ଆର୍ ଲୁକିଂ ଫର୍ୱାର୍ଡ ଟୁ ଦି ଇଲେକ୍ସନ୍। ଦେଖୁଥିଲେ ବହୁତ ଉତ୍ସାହିତ ଅଛନ୍ତି ଯେ ସଙ୍ଗୀତା କୁମାରୀ ସିଂହଦେଓ ଆମର ସାଙ୍ଗେ ନାଗରିକ କମିଟିର ସଭାପତି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଯେହେତୁ ନିର୍ବାଚନ ପାକ୍ୟ ଆସିଲାନ, ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇଗଲାନ, ବିଭିନ୍ନ ପ୍ରାର୍ଥୀମାନଙ୍କର ସାଙ୍ଗେ ଆଲୋଚନା ହେଉଛେ, ମାହୋଲ କେନ୍ତା ଦେଖୁଛନ୍? ଦେଖୁନ୍, ନାଗରିକ କମିଟି କୌଣସି ରାଜନୈତିକ ଦଳରେ ହିଁ ନାହିଁ, କିନ୍ତୁ ନାଗରିକ କମିଟି ଚାହୁଁଛେ ବଲାଙ୍ଗୀରର ଉନ୍ନତି। ତ ବଲାଙ୍ଗୀରର ଉନ୍ନତି ସାଙ୍ଗେ ଯିଏ ଅଛି ବା ଯେନ୍ ଦଳ ଅଛି, ଇଣ୍ଡିଭିଜୁଆଲ୍ ହଉ ଦଳ ହଉ, ନାଗରିକ କମିଟି ସପୋର୍ଟ କରିବା ପଛେଇ ନାଇଯାଏ। ଉଦାହରଣ ସ୍ୱରୂପ ଦେଖୁନ୍, ବର୍ତ୍ତମାନ ଯାହା ଆମେ ବର୍ତ୍ତମାନ ଆଜି ସଙ୍ଗୀତା ସିଂହଦେଓଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ, ଆମେ ଯାହା ଚାହୁଁଥିଲୁ, ଆମେ ଚାହୁଁଛୁ ଆମର କୋଶଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ଦିଆଯାଉ, ସେ ଅଲରେଡ଼ି ଡିମାଣ୍ଡ କରିଦେଇ ସାଇଲେନ, କେଡ଼େ ଖୁସି ଲାଗ୍ବା ନା ନାହିଁ? ତା'ର ଅର୍ଥ ନୁହେଁ ଯେ ତମେ ଭୋଟ୍ ଦିଅ ବୋଲି ଆମେ କାହାକୁ କହୁଛୁ, କିନ୍ତୁ ବହୁତ ଖୁସି ଲାଗ୍ଲା। ତାମାନେ କେତେ ବିଭିନ୍ନ ନେତା ଯେତେବେଳେ ଆଇବେ ସମସ୍ତଙ୍କୁ ଆପଣମାନେ ଦାବି ଜଣାଇବେ, ଦାବି ଆମର ଆମର ଯେନ୍ ଦାବି ଅଛି କିଏ କାଣ କରିଛୁ, ଯଦି ସତଟା ଆମେ ସତ କହିମୁ ପରେ ଏକଦମ ମୁକ୍ତ କଣ୍ଠରେ, ଯେକୌଣସି ଦଳ ହେଇଥିବ ସତ କଥାଟା, ହଁ ଏଇ ନେତା ଏଇଟା କରିଛନ୍, ଏଇ ଦଳ ଏଇଟା କରିଛି, ଏଇଟା ଇଏ କରିନାହିଁ, ଏଇଟା କରିବାର ଲାଗି ଆମେ କହିବୁ। ଏଇଟା ଦେଖୁନ୍, ନାଗରିକ କମିଟି ସଭାପତି ବି ଯାହା କହୁଥିଲେ ଯେ ନିର୍ବାଚନର ମାହୋଲ ଜମି ବସଲାନ, ବିଭିନ୍ନ ପାର୍ଟିର ଲିଡର ମାନେ ଆସୁଛନ୍, ସମସ୍ତଙ୍କୁ ଯେନ୍ ଭୋଟର ମାନେ ଅଛନ୍ କି ନାଗରିକ କମିଟି ହେଲା ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍, ତାଙ୍କର ଉତ୍ତର ଜାଣିବାର ଲାଗି ଚାହୁଁଛନ୍, ସେ କାଣା କରିଛନ୍, ଆଗେ କାଣା କରବେ। ତ ଇହାଦେ ଗୋଟେ ପ୍ରକାର ଯଦି କହମା, ବଲାଙ୍ଗୀରରେ ପୁରା ନିର୍ବାଚନର ମାହୋଲ ଜୋରଦାର ହେଇ ବସଲାନ, ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରାର୍ଥୀମାନଙ୍କ ନାଁ ସବୁ ଘୋଷଣା ହେଇଯାଇଛେ, ବଲାଙ୍ଗୀର ଜିଲ୍ଲାର ଯେନ୍ ବିଧାନସଭା ସବୁ ରହିଛେ ବିଜେପିର ପ୍ରାର୍ଥୀମାନଙ୍କ ନାଁ ଘୋଷଣା ସରିଯାଇଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ସାଂସଦ
प्रार्थी को ना भी घोषणा सरीचे हेतिर लगे इहादे एका संगे विधानसभा और लोकसभा जन प्रार्थी मान अच्छा विभिन्न जगह जाकर संगठन मान को भेटुन आज संगीता कुमारी सिंह देव आर बलांगीर लगे जे विधानसभा प्रार्थी अच्छा गोपालजी पाणिग्राही से भी आसते आर जन नागरिक कमिटी सागे आलोचना भी कर विभिन्न समस्या के नहीं आलोचना हो तार सागे से बलांगीर आकियार काण सब काम कर दाबी भी जड़े आम सागे बलांगीर विधानसभा जन विधानसभा बीजेपी प्रार्थी अच्छा गोपालजी पाणिग्राही आज्ञा आप एक्शन कमिटर जिते बेल आरंभ करते आंदोलन पूरा परिचित है तो यहाँ आपको टिकेट देचे बीजेपी काण कह मुई तो सर्वप्रथम धन्यवाद ज्ञापन करमी कि आम यशस्वी प्रधानमंत्री श्री नरेन्द्र मोदी जी को एवं मोर नेता मान्य श्री कनक बर्धन सिंहदेवजी मान्या श्री श्रीमती संगीता कुमारी सिंहदेवजी को एवं राज्य सभापति मनमोहन सामल को एवं ओडिशा राज्यर सबु वरिष्ठ नेता धन्यवाद ज्ञापन करमी जे बलांगीर भलिया गोटे निर्वाचन मंडली जेन निर्वाचन मंडली ओडिशा राजनीति में सब बेले चर्चित निर्वाचन मंडली से भलिया गोटे निर्वाचन मंडली मत दायित्व देछन किंतु जदि कहमा बलांगीर रे बीजेडी रे जे भेटरान अनंग उदय सिंह देव तांकर पुओ को से प्रार्थी करैछन एंता कि कांग्रेस रे नरसिंह मिश्रों पुओ को प्रार्थी करा जाइछे आपण गोटे नुआ खिलाड़ी हिसाब से जोछन से पड़िया के तो केन्ता छका चौका हवा केन्ता जम्बा देखुन मुई निश्चित रूप से कहबार लगे चाहमी जे हेवी वेट लीडर्स कहछन आपण माने भेटरान लीडर्स कथा कहछन तो मोर प्रश्न उठुचे जे सेमाने से आख्या जेन पहले भेटरन लीडर हों कि हेवी वेट लीडर्स हों जनसाधारण करिछन जनसाधारण से ही परिवार को विगत दिन रे थरे नुहे एकाधिक थर बलांगीर विधानसभा निर्वाचन मंडली निर्वाचित करिछन आउ जने बलांगीर पार्लियामेंट रु से अनेक थर निर्वाचित होइछन तो अनेक थर निर्वाचित हेला परे तो से माने भेटरन होन कि हेवी वेट होन कि प्रभावशाली होन कि प्रतिभाशाली होन लोक मन इथर से मांगु चकमा दवा बीजेपी देखुन मोर नीति आदर्श मोर दलर नीति आदर्श नै करी मुई लड़ाई करमे चकमा कथा मुई आपन मानकर सामना रे उल्लेख करबार लागि नै चाहबार से चकमा देबारटा भी जनसाधारण निष्पत्ति नेबे देखुन जनसाधारण उपरे एका निष्पत्ति देछन आ जोरदार हिचे प्रचार खरार ताती संगे संगे बलांगीर बढ़ीचे राजनीतिर ताती बलांगीर नो कैमरा पर्सन करुणाकर संगे घटेश्वर मिश्र ओटीवी।